ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଭିଡ଼ିଓରେ ଆଲୋଚନା କରିବା ବାର୍ତ୍ତା ଏମଆଇ ଲାର୍ତ୍ତା କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ ଦେଖ ଗ ବିଭାଗ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପ୍ରଶ୍ନର ମୂଲ୍ୟ ଦୁଇ ନମ୍ବର ଠିକ୍ ଅଛି ପ୍ରଶ୍ନର ମୂଲ୍ୟ ଆମର ଦୁଇ ନମ୍ବର ତାପରେ ଦେଖ ଲେଖା ଓ ଲେଖକଙ୍କ ସୂଚନା ପାଇଁ ଏକ ନମ୍ବର ଓ ଉତ୍ତର ପାଇଁ ଏକ ନମ୍ବର ରହିବ ଠିକ୍ ଅଛି তারপরে দেখ কবিতা হচ্ছে বার্তা কবি হেঁচ সচিদানন্দ রায়ত রায় দেখ প্রশ্ন নম্বর এক ভবিষ্যতের কি বার্তা ধর দূত আসিছি ভবিষ্যতের কি বার্তা ধরি দূত আসিছি এর সঠিক উত্তরটি হল ଦୀର୍ଘ ଦିନ ଧରି ଅବହେଳିତ ହୋଇ ରହିଆସୁଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର ଓ ଜୀବନ ଜିଇଁବାର ସମ୍ଭାବନାର ବାର୍ତ୍ତା ଧରି ଦୂତ ଆସିଛି ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଦୁଇ ଲୌକିକ ଜ୍ଞାନ କହିଲେ କ'ଣ ବୁଝ ଲୌକିକ ଜ୍ଞାନ କହିଲେ କ'ଣ ବୁଝ ଏହାର ସଠିକ୍ ଉତ୍ତର ଦେଖ ଲୌକିକ ଜ୍ଞାନ କହିଲେ ସାଧାରଣ ମାନବିକ ଜ୍ଞାନକୁ ବୁଝାଏ ଯେଉଁଥିରେ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସମ୍ବନ୍ଧୀୟ ଜ୍ଞାନ ନିହିତ ଥାଏ ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ତିନି ପ୍ରଶ୍ନ ନମ୍ବର ତିନି କବି ଶୋଷିତ ମଣିଷକୁ କାହାର କଫିୟତ ମାଗିବାକୁ କହିଛନ୍ତି ଏହାର ସଠିକ୍ ଉତ୍ତରଟି ହେବ ଉତ୍ପୀଡ଼କମାନେ ଶୋଷିତ ମଣିଷକୁ ଯେଉଁ ଭୀଷଣ ଅତ୍ୟାଚାର ନିର୍ଯାତନା ଓ ପୀଡ଼ା ଦେଇଛନ୍ତି କବି ତାହାର କଫିୟତ ମାଗିବାକୁ କହିଛନ୍ତି ପ୍ରଶ୍ନ ନମ୍ବର ଚାରି ଦେଖ କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି ଏହାର ସଠିକ୍ ଉତ୍ତରଟି ହେଲା ଯେଉଁ ଧନିକ ଓ ଶସକ ଗୋଷ୍ଠୀ ତୁମକୁ ଦାସତ୍ୱ ବନ୍ଧନରେ ବାନ୍ଧି ଶୋଷଣ କରୁଛନ୍ତି ସେହିମାନଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବାକୁ କବି କହିଛନ୍ତି ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ପାଞ୍ଚ ମୁଢ ମନୁଷ୍ୟ ପୁତ୍ର কেও জ্ঞান ৰশ্মি লাভ কৰিব মনুষ্য পুত্ৰ কেও জ্ঞান ৰশ্মি লাভ কৰিব সঠিক উত্তৰ দেখ মূ মনুষ্য পুত্ৰ দগ্ধ হৈ ভম হৈ ঠিক অগ হৈ ভম হৈ অৰ্থাৎ নিষ্পেষণি জ্ঞান ৰশ্মি লাভ কৰিব ତାପରେ ଦେଖ ପ୍ରଶ୍ନ ନମ୍ବର ଛଅ ଆଜିର ମଣିଷ ଶୋଷଣ ଓ ପୀଡ଼ନର କାରଣ କିପରି ଜାଣିପାରିବ ବୋଲି କବି କହିଛନ୍ତି ଏହାର ସଠିକ୍ ଉତ୍ତରଟି ହେଲା ଆଜିର ମଣିଷ ଦଗ୍ଧ ଓ ଭସ୍ମ ହେଲେ ଏବଂ କୀଟ ସଦୃଶ ନିଷ୍ପେଷିତ ହେଲେ ଯାଇ ଶୋଷଣ ଓ ପୀଡ଼ନର କାରଣ ଜାଣିପାରିବ ବୋଲି କବି କହିଛନ୍ତି তাপরে দেখ প্রশ্ন নম্বর সাত সেন পরিশোধ এ কেউ প্রসঙ্গে কুহযাই সেনপরিনীয় প্রতোধ এ কেউ প্রসঙ্গে কুহযাই এর সঠিক উত্তরটি হল কবি মতরে আজর মনিস দগ্ধ ভসম ও কীটশম নিষ্পেষিত হয়ে পীড়নর কারণ মান জাঁয়া পরে তার নির্মণ ও উচ্ছেদপ্রাইন ভি নিশোধ বলে কুযাই তাপরে দেখ প্রশ্ন নম্বর আট କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି ଏହାର ସଠିକ୍ ଉତ୍ତରଟି ହେଲା କବିଙ୍କ ମତରେ ଆଜିର ମଣିଷର ମହାଧର୍ମ ହେଉଛି ପୀଡ଼ନର କାରଣ ସମୂହକୁ ସମୂହକୁ ଉଚ୍ଛେଦ ଏବଂ ନିର୍ମଳ କରିବା ଏବଂ ସେନ ପରି ପ୍ରତିଶୋଧ ନେବା ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ନଅ ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବ ବୋଲି କବି ପରାମର୍ଶ ଦେଇଛନ୍ତି ଏହାର ସଠିକ୍ ଉତ୍ତରଟି ହେଲା ଆଜିର ମଣିଷ ଭସ୍ମ ମଧ୍ୟରୁ ଶ୍ରାଣୀ ଚେତନାର ଦୀକ୍ଷା ଗ୍ରହଣ କରିବାକୁ କବି ପରାମର୍ଶ ଦେଇଛନ୍ତି ଠିକ୍ ଅଛି ତାପରେ ଦେଖ ପ୍ରଶ୍ନ ନମ୍ବର ଦଶ ପ୍ରଶ୍ନ ନମ୍ବର ଦଶ କବି କୃଷର ସାଧନାକୁ ଜୟକାର କରିବାର ଅର୍ଥ କ'ଣ କବି কৃষৰ চাধনা জয়কাৰ কৰিবৰ অৰ্থ কণ ই সঠিক উত্তৰটি হ'ল বাৰ্তা কবিতাৰে কবি সচিদানন্দ ৰায়ুত ৰায় এয়া উল্লেখ কৰি অতীতৰে অত্যাচাৰমানকৰ কবলৰু অত্যচাৰিত জনতাৰ মুক্তি নিমন্তে প্ৰয়াস কৰি মহাত্ম খ্ৰীষ্ট যীশু স্বাৰা কৃষবিধ হৈ আত্মস্বৰ্গ কৰি কবি কৃশৰ সাধনা কু জয়কাৰ কৰি ভিডিঅ' ভাল লাগিলে নিহাতি লাইক সৈতে শেয়াৰ চেনেল টি নিতি সবসক্ৰাইব কৰে জয় হিন্দ বন্দে মাতৰ